ମାନେ ଜଗା ଜଗା ଏତେ ନଥିଲା ମାନେ ଜଗା ଜଗା ଏତେ ନଥିଲା ମାନେ ଜଗା ଜଗା ଏତେ ନଥିଲା ତେବେ ଆସିନି ଆଜି ପ୍ରଥମେ ଆସିଲି ସବୁ ତ କିଣିଲୁ ଆପଣ ଭୁବନେଶ୍ୱର ବାଲିଯାତ୍ରା ତ ନିଶ୍ଚିତ ଭାବେ ବୁଲିଥିବେ ଆମେ ମଧ୍ୟ ବୁଲୁଛୁ ଆପଣ ମଧ୍ୟ ବିଭିନ୍ନ ଷ୍ଟଲ ମଧ୍ୟ ବୁଲି ବୁଲି ଦେଖାଉଛୁ ଆମେ କିଛି ଦୋକାନରୁ ମଧ୍ୟ ଏବେ ମଟର ସୁପ୍ ମଧ୍ୟ ଖାଇଥିଲେ କିଛି ଭୁବନେଶ୍ୱରକୁ ବାଲିଯାତ୍ରାକୁ କିଛି ବୁଲିବାକୁ ଆସିଛନ୍ତି ଯେଉଁମାନେ ଦର୍ଶକ ଅଛନ୍ତି ସେମାନଙ୍କ ସହିତ କଥା ହେବା କେମିତି ଭୁବନେଶ୍ୱର ବାଲିଯାତ୍ରା ଯେଉଁ ନଦୀପଠାରେ ହେଉଛି କୁଆଖାଇ ନଦୀପଠାରେ କେମିତି ହେଉଛି ତାଙ୍କ ସହିତ ପଚାରିକି ତାଙ୍କର ଅନୁଭୂତି ନେବା କାରଣ ଏଇ ଶୀତୁଆ ସନ୍ଧ୍ୟାରେ ବାଲିଯାତ୍ରାର ମଜା ଯିଏ ପାଇଛି ସେ ବାରମ୍ବାର ବାଲିଯାତ୍ରା ଆସିବାକୁ ଚାହିଁଛି ପ୍ରତିକ୍ରିୟା ନେବାକୁ ଚାହିଁବି ମ୍ୟାଡ଼ାମ୍ କେଉଁଠୁ ଆସିଥିଲେ ଭୁବନେଶ୍ୱର ଆମର ବରମୁଣ୍ଡା କେତେ ବର୍ଷ ହବ ଆସୁଛନ୍ତି ଭୁବନେଶ୍ୱର ବାଲିଯାତ୍ରା ନା ପ୍ରଥମ ଥର ନା ନା ଆସିଲିନି ନା ମୁଁ ବହୁତ ବର୍ଷ ଆସେ ଆକ୍ଚୁଆଲି ମାନେ ମାସେ ମ୍ୟାକ୍ସିମମ୍ ଟାଇମ୍ ଆସିଛି ହଁ କେମିତି ଲାଗୁଛି ବାଲିଯାତ୍ରାର ଆଜି ଦ୍ୱିତୀୟ ଦିନ ବାଲିଯାତ୍ରା କହିବାକୁ ଗଲେ ଯେତିକି ଷ୍ଟଲ୍ ବୁଲିଲେଣି କେମିତି କ'ଣ ଲାଗୁଛି ନୂଆ କିଛି ନାଇଁ ଭଲ ଲାଗୁଛି ଯେହେତୁ ଓଡ଼ିଶା ଆମର ଗୋଟେ ସାଂସ୍କୃତିକ ଆମର ରହୁଛି ରାଜ୍ୟ ଯେହେତୁ ତ ସବୁ ଏରିଆରୁ କୋଣ ଅନୁକୋଣରୁ ସବୁ ଏରିଆରୁ ଆମର ଆସିଛି ଯାହା ବି ଆପଣ କହୁଛନ୍ତି ହ୍ୟାଣ୍ଡମେଡ଼୍ ହେଇଗଲା କି ଆମର କ୍ଲଦେଶ ହେଇଗଲା ଯାହା ବି ଏକ୍ସେଟ୍ରା ସବୁକିଛି ଏଇଠି ଆଭେଲେବଲ୍ ଅଛି ଆଜ୍ ଏ ଫେୟାର୍ ଏଇଟା ବହୁତ ମସ୍ତ ଅଛି ଆପଣ ବି ଆସନ୍ତୁ ମୁଁ ବି ଚାହେଁ ସମସ୍ତେ ଆସିକି ବୁଲନ୍ତୁ ଯେହେତୁ ଗୋଟେ ଓଡ଼ିଶାରେ ଏଇଟା ଆମର ଗୋଟେ ସାଂସ୍କୃତିକ ଜିନିଷଟା ଆଉ ଯେହେତୁ ଆମର କିଛି ଦିନ ୟେଷ୍ଟରଡେ ଗଲା ଆମର ଯାଇକି ବୋଇତ ବନ୍ଦାଣ ଗଲା ହଁ କାର୍ତ୍ତିକ ପୂର୍ଣ୍ଣିମା ଆମର ଗଲା ତ ସେଇଟା ଆମର କ'ଣ ଗୋଟେ ରିଚୁଆଲ୍ସ ଅଛି ଗୋଟେ କଲଚର ଅଛି ତ ଦ୍ୟାଟ୍ସ ୱାଏ ତ ଆପଣ ଆସନ୍ତୁ ବୁଲନ୍ତୁ ଆମର କେମିତି ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି ହୁଏ ସେଇଟା ବି ଦେଖନ୍ତୁ ଆପଣ ଆଜି ପରିବାର ସହିତ ଆସିଛନ୍ତି ଆଜ୍ଞା କ'ଣ କ'ଣ କିଣିଲେ କ'ଣ କ'ଣ ଘରକୁ ନେଲେ ସବୁ ତ କିଣିଲୁ ମ୍ୟାକ୍ସିମମ୍ ଟାଇମ୍ ମାନେ କ୍ଲଥେସ୍ କିଣିଛୁ ଆମର ଡେକୋରେସନ୍ ସାମାନ ହେଇଗଲା ସେମିତି ସବୁ ମାନେ ହାଉସମେଡ୍ ଜିନିଷ ଯେତିକ ସବୁ ଆମେ କିଣିଛୁ ସାଙ୍ଗସାଥି ସହିତ ଆସିବାର ମଜା ନା ପରିବାର ସହିତ ଆସିବାର ମଜା ମତେ ବହୁତ ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ନେଇକି ଆସିଛି ତା ମାମାକୁ ପ୍ଲସ୍ ମୋ ଫ୍ୟାମିଲି ନେଇକି ଆସିଛି ଆଇ ଆମ୍ ହାପି ୱିଥ୍ ମାଇ ବୋଥ୍ ଫ୍ୟାମିଲି ମାନେ ମୋ ବେଷ୍ଟ ଫ୍ରେଣ୍ଡ ବି ଆସିଛି ପ୍ଲସ୍ ମୋ ଫ୍ୟାମିଲି ବି ଆସିଛି ଆଜ୍ଞା ମୁଁ ଆଉ ଜଣେ ମ୍ୟାଡ଼ାମ୍ କଥା ହେବି ମ୍ୟାଡ଼ାମ୍ କେଉଁଠୁ ଆସିଥିଲେ ଆମ୍ବି ସାଇଡ଼ୁ ସେମ୍ ଆସିଛନ୍ତି ବାଲିଯାତ୍ରାରେ ଚାଟ୍ ଖାଉଛନ୍ତି କ'ଣ କେମିତି ଲାଗୁଛି କାରଣ ଶୀତୁଆ ସନ୍ଧ୍ୟାରେ ବାଲିଯାତ୍ରାରେ ମଜା କେମିତି କ'ଣ ଅନୁଭୂତି ହେଉଛି ଭେରି ନାଇସ୍ ଆଉ କ'ଣ କହିବେ ଯେ କାହାକୁ ରେକମେଣ୍ଡ କରିବେ ବା ଅଧିକ ଅଧିକ ଲୋକ ଆସନ୍ତୁ ବୋଲି କେତେ ବର୍ଷ ହବ ଆସୁଛନ୍ତି ବାଲିଯାତ୍ରା ମୁଁ କେବେ ଆସିନି ଆଜି ପ୍ରଥମେ ଆସିଥିଲି ତାହେଲେ ପ୍ରଥମ ଅନୁଭୂତି କଥା କୁହନ୍ତୁ କେମିତି ଲାଗୁଛି ବହୁତ ଭଲ ଲାଗୁଛି ପ୍ରଥମ ଥର ଆସିଛନ୍ତି ଆଗକୁ ମଧ୍ୟ ଆସୁଛି ବର୍ଷ ଗୁଡ଼ିକ ଆସିବୁ କଟକ ବାଲିଯାତ୍ରା କେବେ ଯାଇ ନା ନା ଆମେ ଆକ୍ଚୁଆଲି ଯାଇଛନ୍ତୁ କଟକ କିନ୍ତୁ ଲେଟ୍ ହେଲା ତ ଏଠି ପଳେଇ ଆସିଲୁ ଏଇଠି ପଳେଇ ଆସିଲେ କିନ୍ତୁ ଯେଉଁ ସଙ୍ଗୀତ ଚାଲିଛି ସୁପ୍ ଖାଉଛନ୍ତି କି ଚାଟ୍ ଖାଉଛନ୍ତି କି ଗୁପଚୁପ୍ ଖାଉଛନ୍ତି ଏସବୁର ସ୍ୱାଦ ହେଇଯିବ ଶୀତୁଆ ସନ୍ଧ୍ୟାରେ କ'ଣ ଲାଗୁଛି ଭଲ ଲାଗୁଛି ଓବିଅସ୍ଲି ଭଲ ଲାଗିବ ଫ୍ୟାମିଲି ସହିତ ଆସିଛନ୍ତି ସାର୍ ଆସିଥାନ୍ତି ନା ନା ଆମ ଦିଦି ଆସିଛନ୍ତି ଯା ଆସିଛନ୍ତି ଝିଆରି ମୋ ଝିଅ ମ୍ୟାଡ଼ାମ୍ ଆପଣ ଆଜି ଆସିଛନ୍ତି ବାଲିଯାତ୍ରା ବୁଲିଛନ୍ତି ହଁ ଆକ୍ଚୁଆଲି ମୋର ଏଇଟା ସେକେଣ୍ଡ ଥର ହେଲା ତ ହେଉଛି ଫାର୍ଷ୍ଟ ଥର ବି ଆସିଥିଲି ସେତେବେଳେ ବହୁତ କ୍ରାଉଡ଼ ଏରିଆ ମାନେ କ୍ରାଉଡ଼ ଥିଲା ଆଉ ମାନେ ବହୁତ ସାରା ମାନେ ଇଏ ହେଉଥିଲା ଯେ ମାନେ ଜଗା ଜଗା ଏତେ ନଥିଲା ତ ଏବେ କିନ୍ତୁ ସବୁ ପୁରା ଭଲରେ ଭଲରେ ସବୁ ଚାଲିଛି ଆଉ ହେଉଛି ମେନ୍ କଥା ହେଲା ଆଜିକାଲି ଆଜି ହେଉଛି ସଂକ୍ରାନ୍ତି ଥିଲା ତ ଆମେ ଫାର୍ଷ୍ଟ ଭାବିଲୁ ଯେ କାଳେ ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ସ ବାଲା ଥିବ କି ନଥିବ ସେଇଟା ଭାବିକି ଆସିଥିଲୁ ତା'ପରେ ମାମା ଆଉ ଆଣ୍ଟି ବି ସେ ବି ଆସିଛନ୍ତି ତ ସେମାନେ ବି ମାନେ ଖାଇପାରିଲେ ଆଉ ମଜା ବି ନେଉଛନ୍ତି ଆଉ ଆମେ ଆସିଲୁଣି ବହୁତ ସମୟ ହେଲାଣି ଆସିଲୁଣୁ ସବୁ ଷ୍ଟଲ୍ ବଗେରା ବୁଲି ସାରିଲୁଣୁ ଆଉ ବହୁତ ସାରା ସପିଂ ବି ସରିଲାଣି ଆଉ ଏବେ ଯାଉଛୁ ଭଲ ଲାଗିଲା ଭୁବନେଶ୍ୱରରେ ବିଭିନ୍ନ ସମୟରେ ଯାନିଯାତ୍ରା ମଧ୍ୟ ପଡ଼ିଥାଏ ମେଳା ପଡ଼ିଥାଏ କିନ୍ତୁ ଅନ୍ୟ ଜାଗା ଆଉ ଏଇ ବାଲିଯାତ୍ରା ଯେଉଁ କ'ଣ ଫରକ ଦେଖୁଛନ୍ତି କାରଣ ଇଏ ନଦୀ ପଠାରେ ହେଉଛି ଖାସ କରି କୁଆଖାଇ ନଦୀ ପଠା ଇଆଡ଼ୁ ଶୀତଳ ହେବାକୁ ଏଠି ଗରମ ଗରମ ଖାଇବା କ'ଣ କହିବେ ତା ସେଇଟା ହିଁ ତ ବହୁତ ମଜା ଲାଗୁଛି ଯେ ମାନେ ନଦୀ ପାଖରେ ହିଁ ମାନେ ରହୁଛି ଆଉ ସବୁଠି ସବୁ ମାନେ ଭଲରେ କ'ଣ ମାନେ ସେଠି ମାନେ ମଜା ହିଁ ନଥାଏ ଆଉ ଏଠି ମେନ୍ କଥା ହେଲା ଯେ ଆମର ନଦୀ ରହୁଛି ଆଉ ତା ସାଙ୍ଗକୁ ଶୀତ ମାନେ ଶୀତ ଦିନର ଗୋଟେ ଭଲ ମାନେ କମ୍ବିନେସନ ରହିଛି କଟକ ବାଲିଯାତ୍ରା କେବେ ଯାଇଛୁ ନା କେବେ ଯାଇନି ଭୁବନେଶ୍ୱର ଏଇଟା ସେକେଣ୍ଡ ଟାଇମ୍ ହେଲା ସେକେଣ୍ଡ ଟାଇମ୍ ଆସିଛନ୍ତି ଭଲ ଲାଗୁଛି ପୂର୍ବ ଦିନ ଅପେକ୍ଷା ହଁ ହଁ ବହୁତ ବହୁତ ବେଟର ଅଛି ଯେପରି ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଜଣେ ଫ୍ୟାମିଲିଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ସେ ବର୍ତ୍ତମାନ ଭୁବନେଶ୍ୱର ବାଲିଯାତ୍ରା ମଧ୍ୟ ବୁଲୁଥିଲେ ଏବଂ ସେମାନଙ୍କର ଯେଉଁ ସେ କହିଲେ ଯେ ଯେଉଁ ନଦୀ ପଠାରେ ଯେଉଁ ବାଲିଯାତ୍ରା ହେଉଛି ଏବଂ ବାଲିଯାତ୍ରା ସହିତ ଗରମ ଗରମ ସୁସ୍ୱାଦୁ ଖାଦ୍ୟର ଯେଉଁ କମ୍ବିନେସନ୍ ରହୁଛି ତାହା ସମ୍ପୂର୍ଣ୍ଣ ଭିନ୍ନ ରହୁଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ
बालीयात्रा पड़िया चाहिदा एथिपे बढ़ुच्च कारण समय धीरे धीरे बढ़ी बढ़ी चलिए और राति बढ़ी बढ़ी चलिए आम यदि आप पछपट अंचल को देखिए केते मात्रा रे क्राउड मध्य चली सांस्कृतिक कार्यक्रम मध्य चली परे परे आम अन्य किसी महिला मानक प्रतिज्ञा ना चेस्टा कर मैडम कौट आसी आम घर ये केते थर आगु आसी प्रथम थर ना सब वर्ष प्रत्येक वर्ष सब केमती लागुच चले पूर्व थर अपेक्षा एथर कोन परिवर्तन हेछि बाली यात्रा बहुत परिवर्तन हेछि कोन कोन नुआ नुआ जिंस आछि कोन कोन नै छथि आपण सब तो बिक्री होछ नौ सब नै छथि परिवार सहित आछथि ना बंधु संग साथी सब परिवार समस्त मिसि जपर भाव आप शुणी पारे बर्तमान जन महिला भी नौते जी कि स्थानीय बासीदा भुवनेश्वर बालीयात्रा रे गोटे नियारा कथा इथिपाई था जे राजधानी रे आठ वर्ष हम बालीयात्रा पालन करागला राज्यर जी कटक बालीयात्रा को जमीती आम कहीपर देश विदेश लोक आसता लक्ष लक्ष संख्यार लोक आसता बालीयात्रा को मजा मजलिस करके बालीयात्रा को एंजय करते ठीक से ही भाव ठीक तार अनुरूप भुवनेश्वर कुआखाई नईपठारे जो बालीयात्रा पालन ठीक से हीपरी भाव में लोक मैंने विभिन्न विभिन्न पीढ़ीर जुवपीढ़ी कथा कहतु बार्धक्य वृद्ध कथा कहतु बा मध्यम कथा कहतु समस्त ये आसती और एंजय करती आम आपण आम सहित जोड़ी रही था आम बालीयात्रा अधिक अपडेट आपको जनइबू और विभिन्न स्टल जाए देखा कौन कौन रही वैरायटी एवं बाली चलित वर्ष 2024 रो बाली यात्रा कौन रही डिफरेंट देश विदेश रो कोण अनुकोण रो टेक्निक खबर देखंतु आम सह यूट्यूब फेसबुक आउ इंस्टाग्राम रे आम को देखंतु लाइक शेयर और सब्सक्राइब करने को आद्य भूलंतुनी।